ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ମୁଁ ଆଜି ବିଲାତି ଖଟା ବନାଉଛି। ତ ଦେଖନ୍ତୁ, ଉଲି ରସୁଣ ତ କାଟିକି ରଖିଦେଇଛି। ବର୍ତ୍ତମାନ ମୁଁ ବିଲାତିକୁ କାଟୁଛି। ତ ଆପଣମାନେ ବି ଏମିତି ଖଟା ବନେଇବେ। ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ମୁଁ ଯେମିତି କରିବି, ଆପଣମାନେ ମଧ୍ୟ ଠିକ୍ ସେମିତି ବନେଇବେ। ବିଲାତି ଖଟା ବହୁତ ସୁନ୍ଦର ଲାଗିବ ଭାଇ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କାଟୁଛି ବିଲାତି। ବିଲାତି କାଟି ସାରିଲା ପରେ ଆମେ ଗ୍ୟାସ୍କୁ ଜଳାଇବା। ତ ଦେଖନ୍ତୁ, କଟା ମୋର ସରିଗଲା। ଦେଖନ୍ତୁ, 5-8ଟା ବିଲାତିରେ ବନାଉଛି ମୁଁ। ବର୍ତ୍ତମାନ ଗ୍ୟାସ୍ ଜାଳିଲି। ଗ୍ୟାସ୍ ଜାଳିଲା ପରେ ଡିସ୍କୁ ବସେଇ ଦେଇଛି, ମୋର ଛୋଟ ଡିସ୍ ଛୁଆଟି। ତ ଦେଖନ୍ତୁ, ପାଣି ଟିକେ ଅଛି, ପାଣିଟା ପକାଇଦେବା ଟେକିକି ତାକୁ। ପାଣି ପକାଇଲା ପରେ ଗ୍ୟାସ୍ ପୁଣି ବସେଇଦେବା। ତ ଦେଖନ୍ତୁ, ମୁଁ ବସେଇଦେଲି, ପାଣିଟି ମରିଗଲା। ବର୍ତ୍ତମାନ ମୁଁ ତେଲ ପକାଇବି। ପ୍ରଥମେ ତେଲ ଢାଳିବା। ତ ମୁଁ ଯେତିକି ମୋର ନେଇଛି, ସେଇ ଅନୁସାରେ ମୁଁ ତେଲ ପକାଇବି। ଆପଣମାନେ ବି ଯେତିକି ନେଇଥିବେ, ଯେତିକି କାଟିଥିବେ ବିଲାତି, ସେଇ ଅନୁସାରେ ଆପଣମାନେ ତେଲ ପକାଇବେ। ତ ତେଲ ଦେଲା ପରେ, ତେଲ ଗରମ ହେଇଗଲା ପରେ ମୁଁ କ'ଣ କରିବି ନା ଶୁଖା ଲଙ୍କା 2 ପଟ, ଶୁଖା ଲଙ୍କା 2ଟା ଦେଇଦେବି। ଏମିତିକି ରାଗ ବି ହେବ, ପ୍ଲସ୍ ବଢ଼ିଆ କଲର୍ ବି ଆସିବ। ତ ଦେଖନ୍ତୁ, ମୁଁ ଏବେ ଶୁଖା ଲଙ୍କା 2ଟା ଦେଉଛି। ଶୁଖା ଲଙ୍କା 2ଟା ଦେଲା ପରେ, ଏ ଦେଖନ୍ତୁ, ମୁଁ ଶୁଖା ଲଙ୍କା ଦେଇଦେଲି। ତ କିଛି ଏବେ ଫୁଟଣ ଦେଇଦେବି। ଦେଖନ୍ତୁ, କିଛି ଫୁଟଣ ଦେଲା ପରେ ଆଉ ମୁଁ କିଛି 2ଟା ଜିରା ମଧ୍ୟ ପକାଇଦେବି। ଦେଖନ୍ତୁ, ଜିରା 2ଟା ପକାଇଦେଲି। ଜିରା ଦେଇକି ତାକୁ ଟିକେ ଆମେ ଇଏରେ ନାଳି ଦେବା ଟିକେ। ଦେଖନ୍ତୁ, ପାତରେ ଟିକେ ମୁଁ ନାଳି ଦେଲି। ନାଳି ଦେଲା ପରେ ଯେତିକି ପିଆଜ କାଟିଛି, ସେଇ ଅନୁସାରେ ମୁଁ ପିଆଜକୁ ସବୁ ଦେଲି, ତେଲରେ ପକାଇଲି। ଦେଖନ୍ତୁ, ତେଲରେ ପକାଇଲା ପରେ ମୁଁ ତାକୁ ଭଲ ଭାବରେ ନାଳିକି ତେଲରେ ମିକ୍ସିଂ କଲି। ମିକ୍ସିଂ କଲା ପରେ ମୁଁ ଛାଡ଼ିଦେବି ଟିକେ, ଯେମିତି ଟିକେ ନାଲ ହେଇଯିବ। ନହେଲେ ତ ଯଦି ଆପଣମାନେ ଶୀଘ୍ର କରିବା ପାଇଁ ଚାହୁଁଥିବେ, ଆପଣ ଟିକେ ଲୁଣ ପକାଇଦେବେ, ତୁରନ୍ତ ନାଲ ହେଇଯିବ। ତ ମୁଁ ବି ମଧ୍ୟ ଟିକେ ଲୁଣ ପକାଇଦେବି। ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯିଏ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ମୁଁ ଶୀଘ୍ର ନାଲ ହେବ କହି ଟିକେ ଲୁଣ ପକାଇଦେଲି। ଆଉ ବେଶୀ ନୁହଁ, ଖାଲି ସ୍ଲାଇଟ୍ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ମିଶାଇ ଦେଲି। ତ ଦେଖନ୍ତୁ, ଲୁଣ ଦେଲା ପରେ ଦେଖନ୍ତୁ, ବହୁତ ଶୀଘ୍ର ପିଆଜ ନାଲ ହେଇଯାଏ। ଦେଖନ୍ତୁ, ନାଲ ହେଇଗଲାଣି। ଆଉ ଟିକେ ପରେ ଆମେ ଅଦା ରସୁଣ ଛେଚିକି ରଖିଛେ। ଦେଖନ୍ତୁ, ଅଦା ରସୁଣ ଛେଚା ମୁଁ ପକାଇକି ଭଲ ଭାବରେ ତାକୁ ନାଳିଦେଲି। ଦେଖନ୍ତୁ, ଭଲ ଭାବରେ ନାଳିଲା ପରେ ମୁଁ ଗ୍ଲାସ୍ରେ ଛେଚିଥିଲି, ତ ସେଠି ଟିକେ ରହିଯାଇଛି। ଟିକେ ପାଣି ଇଏ କରିକି ପାଣିଟା ଦେବା ସେଠି। ତ ପ୍ରଥମ ଟିକେ ଅଦା ରସୁଣଟା ଟିକେ ନାଲ ନାଲ ହେଇଯାଉ, ତାପରେ ଆମେ ପାଣି ଦେବା ଟିକେ। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ବନଉଛି, ସେଥିପାଇଁ ଏମିତି ହେଉଛି। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଆମେ ମସଲା ପକାଇବା। ପ୍ରଥମ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଲି। ତାପରେ ଜିରା ଦେଲି, ଜିରା ପାଉଡ଼ରକୁ। ତାପରେ ଟିକେ ବ୍ଲାକ୍ ପେପର୍ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ମସଲାଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ବିଲାତିକୁ ଯେଉଁ କାଟିକି ରଖିଛେ, ଏଇ ମସଲାରେ ଛାଡ଼ିବା। ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା କଷି ହେଇଗଲା ପରେ ବିଲାତିକୁ ପକାଇବା। ତ ଦେଖନ୍ତୁ, ମୁଁ ବିଲାତି ନେଇ ଆସିଲି, ବିଲାତିକୁ ପକାଇଲି। ବିଲାତିକୁ ଟିକେ ଭଲସେ ମସଲାରେ ମିଶାଇଦେବା ନାଳିକି। ଦେଖନ୍ତୁ, ଘରେ ଭଲସେ, ଦେଖନ୍ତୁ, ଭଲ ଭାବରେ ଟିକେ ନାଳି ଦେଉଛି। ନାଳିକି ମିଶାଇ ଦେଲା ପରେ ତାକୁ କିଛି ସମୟ ଘୋଡ଼େଇକି 2 ମିନିଟ୍ ଗୋଟେ ରଖିଦେବେ, ଗ୍ୟାସ୍ର ଫ୍ଲେମ୍କୁ କମେଇକି। ପୁଣି ଏବେ ତାକୁ ଖୋଲିବା। ଖୋଲିକି ଭଲ ଭାବରେ ଆଉ ଥରେ ନାଳି ଦେବା ତାକୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଖୋଲୁଛି। ଏବେ ଖୋଲିକି ପୁଣି ଆଉ ଥରେ ନାଳି ଭଲ ଭାବରେ ଟିକେ। ଦେଖନ୍ତୁ, ମେଲ୍ଟ ହେଇନି, ଦେଖୁଥିବେ। ପୁଣି ଆଉ ଥରେ ଘୋଡ଼େଇ ଦେଲି। ପୁଣି ଆଉ 2-4 ମିନିଟ୍ ପରେ ପୁଣି ତାକୁ ଟେକିକି ଆଉ ଥରେ ନାଳି ଦେବା। ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋଲି କରିଥିବେ ଘୋଡ଼େଇଲା ଟାଇମ୍ରେ। ଦେଖନ୍ତୁ, ନହେଲେ ନାଗିଯିବ। ଦେଖିବେ ମୁଁ କେମିତି କରୁଛି। ଦେଖନ୍ତୁ, ଆପଣ ମଧ୍ୟ ଠିକ୍ ଏମିତି କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ବିଲାତିକୁ ଜାକିକି କୁଚା କରିଦେଲି। ବର୍ତ୍ତମାନ ଆମର ବିଲାତି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗୁଡ଼ ପକାଇବା। ଦେଖନ୍ତୁ, ମୁଁ ଗୁଡ଼ ରଖିଛି। ଚିନି ଦେଲେ ଏତେ କଲର୍ ହୁଏନି, କିନ୍ତୁ ଗୁଡ଼ଟା ବହୁତ ଭଲ ଆଉ କଲର୍ ବି ଭଲ ଆସେ। ସେଥିପାଇଁ ମୁଁ ଗୁଡ଼ ଟିକେ ଦେଲି। ଗୁଡ଼ ମୋର ଅଛି। ଯଦି ଆପଣଙ୍କର ଗୁଡ଼ ନଥିବ, ଆପଣମାନେ ଚିନି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏବେ ମିଶାଇ ଦେବି। ଦେଖିବେ କେତେ ବଢ଼ିଆ କଲର୍ ହେଇଯିବ, ପୁରା ପୁରା ରେଡ଼୍ କଲର୍ ହେଇଯିବ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଏବେ ଦେଖାହେଉଛି। ଦେଖନ୍ତୁ ଖଟାଟି, ଦେଖନ୍ତୁ କେତେ ସୁନ୍ଦର ଏବେ ଦେଖାହେଉଛି। ମୁଁ ପୁଣି ଶେଷ ଟାଇମ୍ରେ ଆଉ ଥରେ ଆପଣମାନଙ୍କୁ ରଖିବା ପାଇଁ ଚାହୁଁଛି, ଆପଣମାନେ ଯିଏ ବି ମୋ ଚ୍ୟାନେଲ୍ରେ ନୂଆ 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 ଅଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ବିଲାତି ଖଟା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପୁଣି ଥରେ ଚ୍ୟାନେଲ୍ଟିକୁ